हेलो सांग मैंने मु शुभम मु आउट आपन मोर नुआ ब्लॉग को स्वागत करछि। अरे लेखले मु आए को बादाम शेक आउ कुल्फी देइथली संध्याला आज चलंत जेजमा को नेकी जिबा क्षीरचोरा गोपीनाथ मंदिर आउ इमामी तो ऑटो आसलानी जिबा। वीडियो करंती ना तो चलते सांग जी मंदिर भितर ये मुझे लक्ष्य करी जगन्नाथ मंदिर से सिंह पाखे देख पारे केत बड़ गोटे मुखेणा देखा बहुत बड़ मुखेणा
ସାଙ୍ଗମାନେ ଚକୋଜଣେ ପିଇଲି ଆଉ ଅନ୍ନ ଖାଇଲି। ଏବେ ଯାଉଛି ଆମେ ବାହାରକୁ ସରି ହଁ ଇମାମି ଜଗନ୍ନାଥ ମନ୍ଦିରରେ ଯାଉଛି ବାହାରକୁ। ମାଆକୁ ନନା ତୁଳସୀରେ ଲେଖିଛି। ଏବେ ଯାଉଛି ଫାଇନାଲି ବାହାରକୁ ଲାଷ୍ଟ ଥର ପାଇଁ ଦେଖି ଦିଅନ୍ତୁ। ଭିଡ଼ିଓ ବନେଇବା ହେଲା ନାହିଁ। 1000 ଟଙ୍କା ଫାଇନ୍ ଅଛି। ମୁଁ ତ କୋଣରେ ଗୋଟେ ସର୍ଟ ନେଇଛି ଦେଖନ୍ତୁ। ଏଇଠି ଗୋପୀନାଥ ତାଙ୍କ ଭକ୍ତ ଏଇଠି ଅଛନ୍ତି। ଆଉ କିଛି କ୍ଲିପ୍ ନେଇପାରିବିନି। ଏଇଠି ବ୍ଲଗ୍ ଶେଷ କରୁଛି। ହଁ ଅଙ୍କଲ୍ କୁହା ହଁ ଆଇସ୍କ୍ରିମ୍ ଦେଇଦେଇଛି। ଏବେ ପଳେଇବା ବ୍ଲଗ୍ ଚାଲନ୍ତୁ ଘରକୁ ଯିବା। ଅଙ୍କଲ୍କୁ ଏଇଠି ଆଇସ୍କ୍ରିମ୍ଟି ଦେଇଦେଇଛି। ଚାଲନ୍ତୁ ଏବେ ଯିବା ଘରକୁ।